ଦେଖନ୍ତୁ ଆମର ନବରଙ୍ଗପୁର ପାର୍ଲାମେଣ୍ଟରୀ କନଷ୍ଟିଚୁଏନ୍ସି ଏବଂ କୋରାପୁଟ ପାର୍ଲାମେଣ୍ଟରୀ କନଷ୍ଟିଚୁଏନ୍ସିରେ ଆମର ଆସନ୍ତା ମେ 13 ତାରିଖ ଦିନ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ମୁଁ ଏବଂ ଆମର ଯିଏ ଆଡ଼ିସନାଲ୍ DG ଲ ଆଣ୍ଡ ଅର୍ଡ଼ର ଯିଏ ଷ୍ଟେଟ୍ ପୋଲିସ ନୋଡାଲ ଅଫିସର ଅଛନ୍ତି, ଆମେ ଆସିଥିଲୁ ଏଇ 4ଟା ଜିଲ୍ଲାରେ ନିର୍ବାଚନ ସମ୍ବନ୍ଧୀୟ ପ୍ରସ୍ତୁତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ଏବଂ ଯଦି କିଛି ବିଶେଷ କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ପଡ଼େ ସେ ବିଷୟରେ ଆଲୋଚନା କରିବା ପାଇଁ। କିନ୍ତୁ ମୁଁ ଖୁସିର ସହିତ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଠି ଆମର ଯେଉଁ ପ୍ରଶାସନ ଅଛନ୍ତି, ବୋଥ୍ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଏମାନେ ଆଗାମୀ ମେ 13 ତାରିଖ ଦିନ ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ନିରପେକ୍ଷ ଭାବରେ ଏବଂ ଭୋଟରମାନଙ୍କୁ ଗୋଟେ ଭଲ ଅନୁଭୂତି ଦେବା ଭଳି ନିର୍ବାଚନ କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ଯାହା ପ୍ରିକସନାରୀ ମେଜର ନିଆଯିବା କଥା ସବୁ ନିଆଯିବ, ସେ ବିଷୟରେ ଆମେ ଆଲୋଚନା କରିଛୁ। ଇନଫ୍ୟାକ୍ଟ ନିର୍ବାଚନ ସମୟରେ ସବୁଠୁ ବେଶୀ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥାଏ ବର୍ଡର ଏରିଆ ଉପରେ, ଯେହେତୁ ଛତିଶଗଡ଼ ସହିତ ନବରଙ୍ଗପୁର ଜିଲ୍ଲାର ବହୁତ ଲମ୍ବା ବର୍ଡର ଅଛି, ତେଣୁ ସେ ବର୍ଡରକୁ କିପରି ଆମେ ତାକୁ ସାନିଟାଇଜ୍ କରିବୁ ଏବଂ ଯେମିତି ଦେଖିବୁ ଯେ ଇଲେକ୍ସନ୍ ପାଇଁ ଉଭୟ ପଟୁ କୌଣସି ପ୍ରକାର ଇନଫିଲ୍ଟ୍ରେସନ୍ ନ ହୁଏ, ମାନେ ଆମ ପଟୁ ବି ସେପଟକୁ ଇନଫିଲ୍ଟ୍ରେସନ୍ ନ ହୁଏ ଏବଂ ସେପଟୁ ମଧ୍ୟ ଆମ ପଟକୁ ଇନଫିଲ୍ଟ୍ରେସନ୍ କିଛି ନ ହୁଏ, ସେଥିପାଇଁ ଆମେ ପୁରା ସଜାଗ ଅଛୁ ଏବଂ ସମସ୍ତ ଯାହା ପଦକ୍ଷେପ ନିଆଯିବା କଥା ସେଇଟା ନିଆଯିବ। କିଛି ପାର୍ଟିସିପେସନ୍ ରେଟ୍ ସେଇଟା ହେଉଛି ବହୁତ ଅଧିକା ଏବଂ ମୁଁ ଆଶାବାଦୀ ଅଛି ସେଇ ଯେଉଁ ରହି ସେଇ ପ୍ରକାର ଯେଉଁ ପାର୍ଟିସିପେସନ୍ ଏଥର ମଧ୍ୟ ବଜାୟ ରହିବ। ଆମେ ସ୍ପେସିଫିକାଲି ଏଥରକ ବହୁତ ସଂଖ୍ୟାରେ ୟଙ୍ଗ ଭୋଟରମାନଙ୍କୁ, ଯେଉଁମାନଙ୍କ ବୟସ 18-19 ବର୍ଷ ଅଛି, ସେମାନଙ୍କୁ ଏନରୋଲ୍ କରିଛୁ, ତେଣୁ ସେମାନଙ୍କର ଭିତରେ ବିଶେଷ ସଚେତନତା ପାଇଁ ଆମେ ଗୁରୁତ୍ୱ ଦେଉଛୁ ସେମାନେ ଯେପରି ଆସିବେ। ଦ୍ୱିତୀୟ କଥା ହେଉଛି ଏଥରକ ନିର୍ବାଚନ ଟିକେ ଡେରିରେ ହେଉଛି, ଖରାଦିନେ ହେଉଛି, ମେ ମାସରେ ହେଉଛି, ସେଥିପାଇଁ ଭୋଟରମାନଙ୍କ ପାଇଁ ପୋଲିଂ ଷ୍ଟେସନ୍ ମାନଙ୍କରେ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ କରାଯିବ, ଯେପରିକି ସେମାନେ ଗୋଟେ ଭଲ ଅଭିଜ୍ଞତା ନେଇକି ଘରକୁ ଫେରିବେ।